ଶୁଣ ଧନ, ତମ ମୋ ଭିତରେ ଯୋଉ କଣ୍ଟାଟା ଥିଲା ସେଇଟା ହଟି ଯାଇଛି। ଏବେ କେବଳ ତମେ ଆଉ ମୁଁ। ଶୁଣ ଧନ, ତମ ଆଖିରେ ମୁଁ ଦେଖିବି, ମୋ ଆଖିରେ ତମେ ଦେଖିବ। ଦାଦି ଏଇ ସେ ଝିଅ, ଏଇ ଝିଅକୁ ତୁ ପ୍ରେମ କରୁଛୁ? ଏ ଝିଅ ପ୍ରେମର ମାନେ କଣ ଜାଣିଛି? କହିଲେ ଦେଖିଆ, ପ୍ରେମ କେତେ ଅକ୍ଷର? ପ୍ରେମର ମାନେ ପରା 20 ଅକ୍ଷର। ଫିଲ୍ମରେ ମୁଁ ଦେଖିଛି। ନାଇଁ ଦାଦି, ଇଏ ମତେ ଠିକ ଭଲ ପାଉଥିଲା, ହେଲେ 4 ଦିନ ଖଣ୍ଡ ଫୋନ ଉଠଉନି, ମେସେଜର ରିପ୍ଲାଏ ଦଉନି। ମତେ ଲାଗୁଛି ଅଧ ଅକ୍ଷର କମେଇ ଦେଇଛି, 2 ଅକ୍ଷର କରିଦେଇଛି। 2 ଅକ୍ଷର କରିଦେଇଛି, ତୁ ଏଇଥିପାଇଁ ମତେ ଡାକିଛୁ? ସେ 2 ଅକ୍ଷର କରିଦେଇଛି, ତୁ 2 ଅକ୍ଷରୀ ଭାଷାରେ ଶୋଧି ପକଉନୁ। ଠିକ ଅଛି, ଶୋଧିଲେ ମିଳିଯିବ ତ? ହଁ, ତାହେଲେ ସେଇଆ କରୁଛି। ତମେ ମତେ ଆଉ ଭଲ ପାଉନ, ପିଲା ବେଳେ ତୁମେ ଭାରି ଭଲ ଥିଲ। ଇଏ କଣ ପଳେଇଲେ, କହିଲେ 2 ଅକ୍ଷର ଶୋଧିଲେ ପ୍ରେମ ମିଳିଯିବ। ଦାଦି ଫସେଇ ଦେଲା।